କିଛି ଦିନ ପୂର୍ବେ ବିରାଟ କୋହଲି ଟି20 ଦଳର ଅଧିନାୟକ ପଦ ଛାଡ଼ିବା ନେଇ ଘୋଷଣା କରିଥିବା ବେଳେ ଗତକାଲି ରାତିରେ ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର ଟିମ୍ର ଅଧିନାୟକ ପଦ ଛାଡ଼ିବା ନେଇ ଘୋଷଣା କରିଛନ୍ତି। ଏ ଅବସରରେ ସେ ଏକ ଭିଡିଓ ସେୟାର କରିଛନ୍ତି। ଆଇପିଏଲ 2020 ସରିବା ପରେ ଅଧିନାୟକ ପଦ ଛାଡ଼ିବେ ବୋଲି ବିରାଟ କହିଛନ୍ତି। ବିରାଟ କହିଛନ୍ତି, ଆର୍ସିବିର ଅଧିନାୟକ ଭାବେ ଏହା ମୋର ଶେଷ ଆଇପିଏଲ। ଏନେଇ ମ୍ୟାନେଜମେଣ୍ଟ ସହ ଆଲୋଚନା କରିସାରିଛି। ଗତ କିଛି ବର୍ଷ ହେବ କାର୍ଯ୍ୟଭାର ଅଧିକ ରହୁଛି। ଏସବୁ ସମ୍ଭାଳିବା ଲାଗି ମୁଁ ଟି20 ଦଳର ଅଧିନାୟକ ପଦ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଥିଲି। ମୁଁ ମ୍ୟାନେଜମେଣ୍ଟକୁ ସ୍ପଷ୍ଟ କରିଦେଇଛି ଯେ ମୁଁ ଆର୍ସିବି ବ୍ୟତୀତ ଅନ୍ୟ କୌଣସି ଦଳ ପାଇଁ ଖେଳିବାକୁ ମଧ୍ୟ ଚିନ୍ତା କରିପାରିବି ନାହିଁ। ଆଇପିଏଲରେ ମୋର ଶେଷ ମ୍ୟାଚ୍ ପର୍ଯ୍ୟନ୍ତ ମୁଁ ଆର୍ସିବି ପାଇଁ ଖେଳିବା ଜାରି ରଖିବି। ଆର୍ସିବି ଏନେଇ ତାଙ୍କ ଉପରେ ବିଶ୍ୱାସ ରଖିଥିବାରୁ ପ୍ରଶଂସକଙ୍କୁ ବିରାଟ ଧନ୍ୟବାଦ ଜଣାଇଛନ୍ତି। ଦୀର୍ଘ 9 ବର୍ଷ ଧରି ଆର୍ସିବିର ଅଧିନାୟକତ୍ୱ କରିଥିବାରୁ ମ୍ୟାନେଜମେଣ୍ଟ, କୋଚ୍ ଏବଂ ସପୋର୍ଟ ଷ୍ଟାଫ୍ଙ୍କୁ ମଧ୍ୟ ସେ ଧନ୍ୟବାଦ ଜଣାଇଛନ୍ତି। ଏଠାରେ ଆମେ ଆପଣଙ୍କୁ କହି ରଖୁଛୁ ଯେ ବର୍ତ୍ତମାନ ସୁଦ୍ଧା ବିରାଟ ଆର୍ସିବି ପାଇଁ 199 ମ୍ୟାଚ୍ ଖେଳି ସାରିଛନ୍ତି। ଆଜି କୋଲକାତା ନାଇଟ୍ ରାଇଡର୍ସ ଓ ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର ମଧ୍ୟରେ ମୁକାବିଲା ହେବ। 2013 ବିରାଟଙ୍କୁ ଆର୍ସିବିର ଅଧିନାୟକ ଭାବେ ଦାୟିତ୍ୱ ମିଳିଥିଲା। ହେଲେ ଏବେ ସୁଦ୍ଧା ଆର୍ସିବି ଗୋଟିଏ ଥର ମଧ୍ୟ ଆଇପିଏଲ୍ ଟାଇଟେଲ୍ ହାତେଇ ପାରିନାହିଁ। ସୂଚନା ଥାଉ କି କିଛି ଦିନ ପୂର୍ବେ ଭାରତ ଟି20 ଦଳର ଅଧିନାୟକ ପଦ ଛାଡ଼ିବା ନେଇ ବିରାଟ ଘୋଷଣା କରିଥିଲେ। ଆଗାମୀ ବିଶ୍ୱକପ୍ ପରେ ଅଧିନାୟକ ପଦ ଛାଡ଼ିବାକୁ ସେ ଘୋଷଣା କରିଛନ୍ତି। ଏନେଇ ଟ୍ୱିଟ୍ ଯୋଗେ ସେ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭଏସ୍ 24।